ବିଧାନସଭାର ଶୂନ୍ୟକାଳରେ ଓଡ଼ିଶାର ଜନଜୀବନ ସମ୍ପର୍କିତ ଯେତେ ସବୁ ପ୍ରଶ୍ନମାନ ଅଛି ତାକୁ ଉତ୍ଥାପନ କରିବାର ଅଧିକାର ସମସ୍ତ ସଦସ୍ୟମାନଙ୍କର ଅଛି, ସେ ବିରୋଧୀ ଦଳ ହୁଅନ୍ତୁ ସେ ସରକାରୀ ଦଳ ହୁଅନ୍ତୁ। ମୁଁ ଗତକାଲି କହିଥିଲି ପାଞ୍ଚ ଦିନ ପରେ 5 କେଜି ଚାଉଳ ପାଇଁ ମୋତେ ସଂଗ୍ରାମ କରିବାକୁ ପଡ଼ୁଥିଲା। ଗତକାଲି ଚାଉଳର କଥା ଉଠାଇଥିଲି, ଯଦି ଚାଉଳ ନ ଉଠାଇବେ ତାହେଲେ ଚାଷୀ କ୍ଷତିଗ୍ରସ୍ତ ହେବ, ଚାଷୀ କ୍ଷତିଗ୍ରସ୍ତ ହେଲେ ଚାଷ ବାଧାପ୍ରାପ୍ତ ହେବ, ଚାଷ ବାଧାପ୍ରାପ୍ତ ହେଲେ ଚାଷୀର ଆୟ ଦ୍ୱିଗୁଣିତ ହେବ ନାହିଁ ଏବଂ ଓଡ଼ିଶା ଆଗକୁ ବଢ଼ିବ ନାହିଁ, ସାମଗ୍ରିକ ଭାବରେ ଦେଶ କ୍ଷତିଗ୍ରସ୍ତ ହେବ। ଏବଂ ଆଜି ମୁଁ ଉଠାଇଛି ବାସର କଥା, ଘରର କଥା, ମୁଣ୍ଡ ଉପରକୁ ଛାତ, ପେଟକୁ ଭାତ, ମୁଣ୍ଡକୁ ଛାତ, ଏଇ ଦୁଇଟି କଥାରେ କେନ୍ଦ୍ର ସରକାର ବିଫଳ। ତେଣୁ ମୁଁ ତାଙ୍କୁ କହିଛି ଚାଷ ବାସ, ଓଡ଼ିଶାର ଚାଷ ଆଉ ବାସ ତାକୁ ନଷ୍ଟ କରୁଛି କେନ୍ଦ୍ର ସରକାର, ବା ତାକୁ ଓଡ଼ିଶାର ଚାଷ ଆଉ ବାସ କେନ୍ଦ୍ର ସରକାର କରୁଛି ସର୍ବନାଶ। ଓଡ଼ିଶାର ଚାଷ ଆଉ ଓଡ଼ିଶା ଲୋକଙ୍କ ପାଇଁ ବାସ ତାକୁ ଧ୍ୱଂସ, ତାକୁ ନଷ୍ଟ କରୁ, ତାକୁ କେନ୍ଦ୍ର ସରକାର କରୁଛି ସର୍ବନାଶ। ଏ କଥାଟା ମୁଁ କହିଲି, ମୁଁ ଏଠି ଘର ଉପରକୁ ଆସୁଛି। ଘର କଥାଟା ହେଉଛି ଯେ ସିଏ କହିଥିଲେ 2022 ସୁଦ୍ଧା ସମସ୍ତଙ୍କୁ ଘର ଦେବେ, ଘର ସିଏ ଏକା ପଇସା ଦେଉନାହାନ୍ତି, ସେମାନେ ଦେଉଛନ୍ତି 60, ଆମେ ଦେଉଛୁ 40, ଆମର ସରକାରୀ ସ୍ତରରେ ଯେତେ ସବୁ ଖର୍ଚ୍ଚ ହେଉଛି ତାକୁ ମିଶିଲେ ଆଉ 10% ହେବ, ଅର୍ଥାତ୍ 50-50। 3 ବର୍ଷ କାଳ ଘର ଦେବା ବନ୍ଦ କଲେ, ଗୋଟେ ଚକ୍ରାନ୍ତ କରି ତାଙ୍କର 8 ଜଣ MP ଯାଇ ସେଠି ଫନ୍ଦି ଫିକର କରି ଓଡ଼ିଶାକୁ ଘର ଦେବାରୁ ବଞ୍ଚିତ କଲେ, ଏବଂ ବଞ୍ଚିତ ଫିଲ୍ଟର କରିକି ସ୍କ୍ରୁଟିନ୍ କରିକି ଆମେ 12-14 ଲକ୍ଷ ଘର ପାଇଁ ଦେଲୁ, ସେତେବେଳେ ସେ 8-9 ଲକ୍ଷ ଘର ଦେଲେ, ଆଉ ବାକି ଲୋକ ବି ଘର ଦେଇନାହାନ୍ତି, ଯାହାଫଳରେ କି ଗୃହ ପାଇଁ ଓଡ଼ିଶାରେ ଗୃହଯୁଦ୍ଧ ଆରମ୍ଭ ହେଲା, ଆରମ୍ଭ ଭଳି ପରିସ୍ଥିତି ସୃଷ୍ଟି କରାଇଦେଲେ। ଏବଂ ଏତେ କ୍ରାଇଟେରିଆ ରଖିଲେ ଯେ ଆଜବେଷ୍ଟ ଘର ଥିଲେ, ଗୋଟେ TVଟେ ଥିଲେ, ଗୋଟେ ଫ୍ରିଜ୍ଟେ ଥିଲେ, ଗୋଟେ ମଟରସାଇକେଲ ଥିଲେ, ସେ ଘର ପାଇବ ନାହିଁ। ଆଜିକାଲି ଜଣେ ଯିଏ ସର୍ବନିମ୍ନ ରୋଜଗାର କରୁଛି ଗୋଟେ ସେକେଣ୍ଡ ହ୍ୟାଣ୍ଡ ମଟରସାଇକେଲ ବି କିଣି ପାରିବ, ତାକୁ ଏଭଳି ଭାବରେ କ୍ରାଇଟେରିଆ ରଖିଛନ୍ତି, ଓଡ଼ିଶାର ଗରିବ ଗୁରୁବା ଲେଖିଛନ୍ତି ଘର ପାଇବେ ନାହିଁ। ତେଣୁକରି ତା ଉପରେ ବିଧାନସଭାରେ ଆମେ ଅତି ଜୋରରେ ଉଠାଇଛୁ, ଏବଂ ଆମର ମାନ୍ୟବର MP ମଧ୍ୟ କେନ୍ଦ୍ର ସରକାର ପାଖରେ ଦାବି ରଖିଛନ୍ତି, ତୁମେ ଯେଉଁ ଖେଞ୍ଚ ମାରିକି ପେଞ୍ଚ ମାରୁଛ ସେଥିରୁ ନିବୃତ୍ତ ରୁହ, ଚାଷ ବାସ ଆକୁ ଯେଉଁ ସର୍ବନାଶ କରୁଛ ସେଥିରୁ ତୁମେ ନିବୃତ୍ତ ରୁହ। ଏହା ହେଉଛି ଆମର ତାଙ୍କୁ ଆହ୍ୱାନ ଏବଂ ଅନୁରୋଧ।